ମୁଁ ତ ଦେଖିନି, ଶୁଣିବାଟା କିଏ ବିକ୍ରି କଲା ଇଏ ଗୋଟେ ପ୍ରଶ୍ନ ହେଉଛି। କାଲି ବି ବହୁତ ଚର୍ଚ୍ଚା, ବହୁତ ଲୋକଙ୍କର ଫୋନ୍ ଆସିଛି। କଂଗ୍ରେସ ଭୋଟ ବିକିଦେଲେକୁ ବି ଲୋକ ପ୍ରଶ୍ନ କଲେ, ଏବଂ କିଛି ଲୋକ କହିଲେ ମୋ ଫେସବୁକ୍ ଦେଖୁଥିଲି, ମୋ କଂଗ୍ରେସକୁ କଂଗ୍ରେସ ଭୋଟକୁ ବିକି ଖାଇଦେଲେ, ଫେସବୁକ୍ରେ ଛାଡ଼ିଛନ୍ତି, ସେ ଜିଲ୍ଲାର ସଭାପତି ଛାଡ଼ିଛନ୍ତି ଯେ ମୋ କଂଗ୍ରେସ ଭୋଟକୁ ବିକି ଖାଇଦେଲେ। ଜଣେ XML ବି ଲେଖିଛନ୍ତି, ବହୁ ଲୋକ ଲେଖିଛନ୍ତି ଯେ କଂଗ୍ରେସ ଭୋଟକୁ ବିକ୍ରି ଖାଇଦେଲେ। ଦେଖନ୍ତୁ, ମୁଁ ତ ଯିବାକୁ ଚାହୁଁଥିଲି, ବିଧାନସଭାରେ ମୋତେ ରହିବାକୁ ବାଧ୍ୟ, 5-7 ଦିନ ଯିବା କଥା, ବିଧାନସଭା ରହିଲି। ମୋ ଉପରେ ଗୋଟିଏ ସ୍ପଷ୍ଟିକ ଦେବାକୁ ଚାହେଁ, 2-2 ଇଲେକ୍ସନରେ ଆମେ ଡିପୋଜିଟ୍ ଗଲାଣି, 2000-3000 ଭୋଟ, 4000 ଭୋଟ, 3000 ଆମେ ରହିଲୁ, 8-10, 7-8 ହଜାର ଭୋଟ ମିଳିଥିଲା ଭଦ୍ରକ ଆମର ଧାମନଗରରେ, ବର୍ତ୍ତମାନ ଆମେ 2000-2500 ଭୋଟ ଭିତରେ ରହିଲୁ। 30-35 ହଜାର ଭୋଟ ମିଳିଥିଲା, 35 ହଜାର ଭୋଟ ମିଳିଥିଲା ପଦମପୁରରେ, ଆମେ ମାତ୍ର 3500 ରହିଲୁ। ନିଶ୍ଚିତ ଭାବରେ ଇଏ ଏକ ଲଜ୍ଜାଜନକ କଥା, ଆମ ପାଇଁ ଲଜ୍ଜା, ମୁଁ ବି ଦୁଃଖିତ, ମୋ ପାଇଁ ବି ଲଜ୍ଜା। PCC ସଭାପତି, ମୁଁ ଗୋଟିଏ କଥା କହିବି, ସେ ତର୍ଜମା କରିବା ଦରକାର, ଇମିଡ଼ିଏଟଲି ମିଟିଂ ଡାକିବା ଦରକାର, ତର୍ଜମା ନିଜକୁ ପରଖିବା ବି ଦରକାର। ଆଜି ସୁଦ୍ଧା PCC ଗୋଟେ କମିଟି ହେଇପାରିନି। PCC କମିଟି ହେଇଥିଲେ ବହୁତ ଲୋକ ସେଠି ଉପସ୍ଥିତ ହେଇଥାନ୍ତେ କି କ'ଣ କରିଥାନ୍ତେ। ମୁଁ ଅନୁରୋଧ କରିବି ସଭାପତିଙ୍କୁ ଯେ ତୁରନ୍ତ ଚିନ୍ତା କରିବା, ଚିନ୍ତନର ଆବଶ୍ୟକତା ରହିଛି, ଏବଂ ଯେଉଁ ପରିପ୍ରେକ୍ଷୀରେ ଲୋକ ବିଶ୍ୱାସକୁ ନେଇକରି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ତାଙ୍କୁ ବିଶ୍ୱାସକୁ ନେଇକି ସଭାପତି କରିଛନ୍ତି, ତାଙ୍କର ବି ସମ୍ମାନ ରହିବା ଉଚିତ। ଚେଲା କୁମାର ଯେଉଁ ଦାୟିତ୍ୱ ଦେଇଛନ୍ତି, ଚେଲା କୁମାର ଯେଉଁ ରେକମେଣ୍ଡ କରିଛନ୍ତି ସଭାପତି ପାଇଁ, ତାଙ୍କର ବି ସମ୍ମାନ ରହିବା ଦରକାର। ଯଦି ଏପରି ଭାବରେ 2000-3000-4000 ଭିତରେ ଭୋଟ ପାଇବା, ଦଳ ସମ୍ପୂର୍ଣ୍ଣ ଲୋପ ପାଇଯିବ। ମୁଁ ଯେଉଁ କଥା କହୁଥିଲି, ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ରହିବ, ନିଶ୍ଚିତ ଭାବେ କଂଗ୍ରେସର ଗାନ୍ଧୀ ପରିବାର ନାଁ ରହିବ, ଆରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଯେଉଁ କଂଗ୍ରେସ ଉପରେ ଲୋକ ବିଶ୍ୱାସ କରିକି ରହିଛନ୍ତି, ଗାଁ ଗହଳିର ଗରିବ ଖଟିକିଆ ମଧ୍ୟ ଚାଷୀ ମୂଲିଆମାନେ, ସେମାନେ ହତୋଚ୍ଛା ହେଇଯାଉଛନ୍ତି। ସେମାନଙ୍କର ସୁରକ୍ଷା ପାଇଁ ନିଜର କିଛି ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ପଡ଼ିବ, ଏବଂ ଆଶା କରୁଛି ସବୁ କଂଗ୍ରେସର ଯେତେ କର୍ମୀଠୁ ତଳସ୍ତର, ପଞ୍ଚାୟତଠୁ ଗାଁଠୁ ଆରମ୍ଭ କରିକିରି ଭୁବନ କ୍ୟାପିଟାଲ ପର୍ଯ୍ୟନ୍ତ ଯେତେ ବନ୍ଧୁମାନେ ଅଛନ୍ତି, ସମସ୍ତେ ଚିନ୍ତା କରିବାର ସମୟ ଆସିଛି। ଆସନ୍ତା ଦିନରେ ଚିନ୍ତା କରନ୍ତୁ, କଂଗ୍ରେସ କିପରି ଭାବରେ ଆଗକୁ ବଢ଼ିବ, ବଢ଼ିବ ତା ଆଗକୁ ଯାଆନ୍ତୁ। ନାଇଁ ନାଇଁ, କିଏ ବିକ୍ରି କଲା ନକଲା ମୁଁ ଜାଣିନି, କିନ୍ତୁ ଭୋଟ କମିଲା। ଆମ ଯାଉଛି BJD ଚାଲିଛି, BJD ଯାଇଛି, BJDକି କାହିଁକି ଗଲା ତାକୁ ଅନୁଧ୍ୟାନ କରିବା ଦରକାର, ଅନୁଧ୍ୟାନ କରିବା ଦରକାର। ଏବଂ ସମସ୍ତେ ସାରା ଓଡ଼ିଶାର କଂଗ୍ରେସ ଲୋକ ଆଜି ମର୍ମାହତ, ଖାଲି ଜଣେ ମୁଁ ବି ନୁହଁ, ମୁଁ ବି ଦାୟୀ। ସେଥିପାଇଁ ମୋତେ ବିଧାନସଭା ଦାୟିତ୍ୱ ଦେଇଥିଲେ, ମୁଁ ମୋର ଠିକ୍ ଭାବରେ ତୁଲେଇଛି। ବିଧାନସଭା ଚାଲିଥିଲା, ମୁଁ ନିର୍ବାଚନ ପ୍ରଚାର ଯାଇପାରିଲିନି, କାହିଁକି ବିଧାନସଭା ଚାଲିଛି। ସାର୍,
ଆପଣ ଆତ୍ମସମୀକ୍ଷା କଥା କହିଲେ ନିଜେ ତ ପିସିସି ସେଠି ନେତୃତ୍ୱ ନେଇଥିଲେ ସେ ତ ପଡ଼ିକି ଥିଲେ ପ୍ରଚାର କରୁଥିଲେ କଣ ଆତ୍ମସମୀକ୍ଷା କରି କାହାକୁ ଜବାବ ମାଗିବେ ନାଇଁ ନାଇଁ ସେ ସମୀକ୍ଷା କରିବା ଦରକାର ପିସିସି କେତେବେଳେ ସମୀକ୍ଷା ଯଦି ନ କରାଯିବ ଲୋକଲୋଚନ କଥାରେ ଆସିବ କେମିତି କିଏ ବିରୋଧ କରୁଛି କିଏ ବିକ୍ରି ହେଇଛି କ'ଣ ହେଇଛି ଆକୁ ସମୀକ୍ଷା ଦରକାର ଆକୁ ତର୍ଜମା ଦରକାର ବିଜେପି ଏକ ଅଭିଯୋଗ କରୁଛି କଂଗ୍ରେସ ରାଜନୀତିରୁ ବାହାରି ଗଲାଣି ଆଉ ସେ ଓଡ଼ିଶାରେ ଦଳ ଭାବରେ ଦେଖାଯିବ ଚବିଶରେ ଜଣାପଡ଼ିବ ଚବିଶରେ ଜଣାପଡ଼ିବ ବିଜେପି କେନ୍ଦ୍ରରେ ରହିବ କି ନାହିଁ ଆଗେ ଚିନ୍ତା କରନ୍ତୁ କେନ୍ଦ୍ରରେ ରହିବ କି ନାହିଁ ବିଜେପି ଆଗେ ଚିନ୍ତା କରୁ ଚବିଶରେ ରାଜ୍ୟରେ କ'ଣ କରିବେ କ'ଣ ନାହିଁ ଦେଖାଯିବ ବିଜେପି ତ ଅଲ୍ଟିମେଟ୍ ନାହିଁ ଆଚ୍ଛା ଦିନ ତ ଚାଲିଗଲାଣି ତାଙ୍କୁ ବୁରା ଦିନ ଆସିଲାଣି ଆପଣମାନେ ଯୋଉ ଉତ୍ସାହିତ ଥିଲେ ସତ୍ୟ ସାହୁଙ୍କର ଅର୍ଥ ବଳ ଅଛି କର୍ମୀ ବଳ ଅଛି ଅନୁଭବୀ ନେତା ସବୁ ଏଠି ଇଏ କରିଦେବେ କୁଆଡେ ଗଲା ସବୁ କୁଆଡେ ଗଲା ତାଙ୍କର ସେସବୁ ତାଙ୍କର ଅର୍ଥ ସେ କ'ଣ କଲେ ସେ କାହା ସହିତ କ'ଣ କଲେ କ'ଣ ନାହିଁ ସେ କହିବେ କିନ୍ତୁ ଆମେ ସମସ୍ତେ ତାଙ୍କ ପାଇଁ ମର୍ମାହତ କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟ କହୁଛନ୍ତି ପଇସା ଦ୍ୱାରା କଂଗ୍ରେସ ବିକ୍ରି ହେଉଛି ଏ କଥାରେ କେତେ ସତ୍ୟତା ଅଛି ବିକ୍ରି ଆଉ କ'ଣ ପାଇଁ ହୁଅନ୍ତି ପଇସା ପାଇଁ ହୁଅନ୍ତି ନା ଆଉ ବିକ୍ରି ଖାଲି ଚା କପେ ପାଇଁ ବିକ୍ରି ହୁଅନ୍ତି ପଇସା ଯିଏ ବିକ୍ରି ହେବ ପଇସା ପାଇଁ ହେବ ପଇସା ଯେଉଁ ପଟେ କଂଗ୍ରେସ ସେଇପଟେ ଯାଉଛି କ'ଣ ହେଇଥିବ ସମଥିଙ୍ଗ ଦା ଗୋଟେ କିନ୍ତୁ ତ ଉଠିଛି ନିଆଁ ନଥାଏ କି ଧୂଆଁ ଉଠିବ କି ମାନେ ଏତେ ବଡ଼ ଯଦି ଡିଲ୍ ହେଉଛି ବିକ୍ରି ହେଉଛନ୍ତି ତାହେଲେ ବିନା ସଭାପତିଙ୍କ ଅଗୋଚରେ ଏଗୁଡ଼ା ହେଇପାରୁଥିବ ମୁଁ ସଭାପତିଙ୍କ ବିରୁଦ୍ଧରେ କହିବାକୁ ଚାହେଁନି ମୁଁ ଗୋଟେ ଡିସିପ୍ଲିନ୍ ସୋଲଜର ସଭାପତି ନିଜେ ସେଇଟା ବିଚାର କରିବେ ସଭାପତି କିନ୍ତୁ ଗୋଟେ ଦିନ ପୂର୍ବରେ କହିଥିଲେ ଯେ ସଂଗଠନ ସେଠି ନାହିଁ ଆମେ ଚବିଶ ତେଇଶରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣ ହେଇକି ଆସୁଛୁ ବିଭିନ୍ନ କମିଟି ସଭାପତି କେମିତି ଜାଣିଲେ ହାରିଯିବ ବୋଲି ହେଲା ଯେ କହିଥିବେ ମୁଁ ସଭାପତିଙ୍କୁ ସମ୍ମାନ ଦିଏ ତାଙ୍କ କଥା ରହିଲା ସୁବିଧା ହେଲା କିଛି ଅସୁବିଧା ନାହିଁ କଂଗ୍ରେସ ଚନ୍ଦ୍ର ସୂର୍ଯ୍ୟ ଥିଲା ଭିତରେ ଲୋପ ପାଇବନି ଏମିତି ମୋ ଭଳିଆ କେତେ ଆସିବେ ସଭାପତି ଭଳିଆ କେତେ ଆସିବେ କେତେ କ'ଣ ଆସିବେ ଯିବେ କିନ୍ତୁ କଂଗ୍ରେସ ଥିବ ଗୋଟେ ଦିନ କଂଗ୍ରେସ ବହୁତ ଦୁର୍ବଳ ଥିଲା ତାପରେ ଦଶ ବର୍ଷ କେନ୍ଦ୍ର ଶାସନ କଲା ଏବେ କଂଗ୍ରେସ ଦୀର୍ଘ ପଚିଶ ତିରିଶ ପଚିଶ ବର୍ଷ ହେଲା କଂଗ୍ରେସ ନାହିଁ କେଉଁ ମୁମେଣ୍ଟରେ କଂଗ୍ରେସ ଉଠିବ କେହି କହିପାରିବେ ନାହିଁ କେହି କହିପାରିବେ ନାହିଁ କିନ୍ତୁ ନିଜକୁ ନିଜେ ପରଖିବା କଥା ଜଣେ ପରେ ଜଣେ ପିସିସି ସଭାପତି ପରିବର୍ତ୍ତନ ହେଉଛନ୍ତି ଦଳ କାହିଁକି ଯେତିକି ପିସିସି ସଭାପତି ପରିବର୍ତ୍ତନ ସେତିକି ତଳକୁ ଯାଉଛି ନିମ୍ନଗାମୀ କାହିଁକି ହେଉଛି ଦଳ କେହି ଉଠେଇ ପାରୁନି ଦେଖନ୍ତୁ କାହିଁକି ଦଳ ନିମ୍ନଗାମୀ ହେଉଛି ଯେଉଁ ଯେଉଁମାନେ ପିସିସି ସଭାପତି ଥିଲେ ତାଙ୍କୁ ପଚାରିଲେ କହିବେ ଯେ କ'ଣ ପାଇଁ ସେମାନେ ନିଜ ନିଜର ଗୋଟେ ଗୋଷ୍ଠୀ ତିଆରି କରି ରଖୁଛନ୍ତି ନିଜ ନିଜର ଗୋଟେ ଗୋଷ୍ଠୀ ତିଆରି କରି ରଖୁଛନ୍ତି ଯାହାଦ୍ୱାରା କି ସମସ୍ତଙ୍କୁ ସାମିଲ କରୁନାହାନ୍ତି ନିଜ ଗୋଷ୍ଠୀକି ନେଇକିରି ନିଜ ଗୋଷ୍ଠୀକି ନେଇକିରି କାମ କରିବ ବୋଲେ ହେବ କି କଂଗ୍ରେସରେ ଯିଏ ଲିଡ଼ର ହେବ ସେ ସମସ୍ତଙ୍କୁ ନେଇକିରି ଚାଲିବ ଯଦି ଗୋଷ୍ଠୀ ହେବେ ତାହେଲେ ନିଶ୍ଚିତ ଭାବରେ ବରବାଦ ହେବେ ନିଜେ ତ ବରବାଦ ହେବେ ତାହେଲେ ଲୋକଙ୍କୁ ବି ବରବାଦ କରିଦେବେ ନାଇଁ ପଦ ଆମର ଓଡ଼ିଶା ଆମେ ଓଡ଼ିଆ ଲୋକ ଆମେ ଓଡ଼ିଆ ଲୋକ ଆମେ ସ୍ୱାଭିମାନୀ ଲୋକ ସ୍ୱାଭିମାନୀ ଲୋକ ଯେ ଏଇଟା ଯେ ଲୋକଙ୍କ ପାଖରେ ଲିଙ୍ଗରିଂ କରିବ ଏଇଟା ନାଇଁ ଲୋକ କେଉଁ ଗୋଟେ ରାତିରେ ପରିବର୍ତ୍ତନ ହେବ ସେଇଟା କଥା ନାହିଁ ଗୋଟେ ରାତିରେ ପରିବର୍ତ୍ତନ ହେବେ ଲୋକ ସେ କଥା ନାହିଁ କଥା ହେଉଛି ଆମେ ଏକଜୁଟ ହେବା ଆବଶ୍ୟକତା ରହିଛି ଆମେ ଏକଜୁଟ ହେବା ଆବଶ୍ୟକତା ରହିଛି ଡକ୍ଟର ଚେଲା କୁମାରଙ୍କ ସମ୍ମାନ ରାଜ୍ୟ ରାହୁଲ ଗାନ୍ଧୀଙ୍କ ସମ୍ମାନ ସୋନିଆ ଗାନ୍ଧୀଙ୍କ ସମ୍ମାନ ଗାନ୍ଧୀ ପରିବାର ସମ୍ମାନକୁ ଆମେ ରଖିବା ଉଚିତ ଯେଉଁମାନେ ଆମକୁ ଦାୟିତ୍ୱରେ ବସେଇଛନ୍ତି ଯେଉଁମାନେ ଆମକୁ ପଦପଦବୀ ଦେଇଛନ୍ତି ସେ ଏମ୍ ଏଲ୍ ଏ ହୁଅନ୍ତୁ ସେ ଏମ୍ପି ହୁଅନ୍ତୁ ସେ ପିସି ସଭାପତି ହୁଅନ୍ତୁ ସେ ଯେକୌଣସି ଲୋକ ହୁଅନ୍ତୁ ଯେଉଁମାନେ ସମ୍ମାନକୁ ଦେଖନ୍ତିନି ସେମାନେ କଂଗ୍ରେସ ଦଳର ନୁହନ୍ତି
ଜଣେ ବିକ୍ରି ହୁଅନ୍ତି ସେମାନେ କଂଗ୍ରେସ ଦଳର ନୁହନ୍ତି।